ଡାକ୍ତରଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ନିସ୍ତୁକ ମାଡ଼, ପରେ ସମ୍ପର୍କୀୟଙ୍କୁ କାନ ଧରି ଉଠବୋସ କରାଇବାର ଭିଡ଼ିଓ ରୂପେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏ ଘଟଣା ହେଉଛି ସମ୍ବଲପୁର ଜିଲ୍ଲା ବୁର୍ଲା ମେଡିକାଲ ଭିତରର ଘଟଣା, ଯେଉଁଠାରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ପୋଲିସର ଉପସ୍ଥିତିରେ କାନ ଧରି ମସୁଟ କରାଇବା ସହ ମାଡ଼ ମାରିଛନ୍ତି ମେଡିକାଲ କଲେଜର ଛାତ୍ର। ଭାଇରାଲ ଭିଡ଼ିଓ ସୂଚନା ମୁତାବକ ସମ୍ପୃକ୍ତ ଯୁବକ ଜଣକ ଏକ ନର୍ସିଂ ହୋମ୍ରେ ଚିକିତ୍ସିତ ହେଉଥିବା ରୋଗୀ ସୁନ୍ଦର ବେହେରାଙ୍କ ସମ୍ପର୍କୀୟ ଯଶ କେତେକ। ରବିବାର ସେ ଓ ତାଙ୍କର ଜଣେ ସମ୍ପର୍କୀୟ ଭାଇ ବୁର୍ଲା ମେଡିକାଲର ପ୍ରଫେସର ସୂର୍ଯ୍ୟକାନ୍ତ ପାଟ୍ୟଶୀଙ୍କୁ ନିଜ ସମ୍ପର୍କୀୟ ରୋଗୀଙ୍କୁ ଦେଖାଇବା ଉଦ୍ଦେଶ୍ୟରେ ଭେଟିବାକୁ ଆସିଥିଲେ। ଏହି ସମୟରେ ସେମାନେ ଡାକ୍ତରଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ମେଡିକାଲ ଛାତ୍ରମାନେ ଦୁଇ ଭାଇଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଜଣେ ଭାଇ ଫେରାର ରହିଥିବା ବେଳେ ଯଶ କେତେକ ସାର୍ଟ ଚିରି ତାଙ୍କୁ ମାଡ଼ ପିଟ୍ କରିଥିବା ସହ ମେଡିକାଲର ଛାତ୍ରମାନେ ତାଙ୍କୁ କାନ ଧରି ପ୍ରଶିକ୍ଷଣ କରିଥିଲେ। ତେବେ ଘଟଣାରେ ଅଭିଯୁକ୍ତର ପ୍ରତିକ୍ରିୟା ନେବା ପାଇଁ କୌଣସି ଗଣମାଧ୍ୟମକୁ ଦିଆଯାଇନଥିବା ବେଳେ ଘଟଣା ସମୟରେ ସମ୍ବଲପୁର ଅତିରିକ୍ତ ଏସ୍ପି ବୁର୍ଲା ଡିଏସ୍ପିଙ୍କ ଉପସ୍ଥିତି ଥାଇ ମଧ୍ୟ ଏଭଳି ତୁମୂଳ କାଣ୍ଡ ଘଟାଇଥିବା ଚର୍ଚ୍ଚା ହେଉଛି। ତେବେ ଘଟଣାରେ ପୋଲିସର ଉପସ୍ଥିତି ଥାଇ ମଧ୍ୟ ଭିଡ଼ିଓ ସୁଟିଂ ହେବା ଦ୍ୱାରା ମାନବ ଅଧିକାର କ୍ଷୁର୍ଣ୍ଣ ହୋଇଛି ବୋଲି ଏବେ ସାଧାରଣରେ ଦାବି ହେଉଛି। ଦେଖନ୍ତୁ, ବୁର୍ଲା ହସ୍ପିଟାଲ ଘଟଣାର ଭିଡ଼ିଓ ଦେଖିଲା ପରେ ମୋତେ ଲାଗୁଛି, ଯିଏ ସମାଜର ରକ୍ଷକ, ଯିଏ ମାନବ ସମାଜର ରକ୍ଷକ, ସେମାନେ ଭକ୍ଷକ ସାଇଛନ୍ତି। ଭିଡ଼ିଓ ଯେଉଁ ପ୍ରକାରରେ ବର୍ତ୍ତମାନ ସୋସାଇଟିରେ ଭାଇରାଲ ହୋଇଛି, ଘଟଣାରେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଡାକ୍ତର ସମାଜ, ପୋଲିସ ସମାଜ, ଏ ସମସ୍ତେ ଶିକ୍ଷିତ ସମାଜ, ସମାଜ ସେମାନଙ୍କ ପାଖରୁ ବହୁତ କିଛି ଆଶା କରେ। ଯେଉଁମାନେ ଜୀବନ ଦାୟୀ, ଯେଉଁମାନେ ଜୀବନ ଦିଅନ୍ତି, ସେମାନେ ଜୀବନ ଆଜି ନେବା ପାଇଁ ପ୍ରୟାସ କରିଛନ୍ତି। ପୋଲିସ ଅଫିସର କେବଳ ନୁହେଁ, ଜଣେ ଦୁଇ ଜଣ କର୍ମକର୍ତ୍ତା କେବଳ ନୁହେଁ, ଗୋଟେ ପୋଲିସ ଫୋର୍ସର ସାମ୍ନାରେ ଗୋଟେ ଜନସାଧାରଣଙ୍କୁ, ଗୋଟେ ଯୁବକକୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି ଏବଂ ତାକୁ କଙ୍ଗାରୁ କୋର୍ଟ ମାଧ୍ୟମରେ ତାକୁ ବାଧ୍ୟ କରାଯାଇଛି ଗୋଡ଼ ତଳେ ପଡ଼ିକି କ୍ଷମା ମାଗିବା ପାଇଁ, ନିଶ୍ଚିତ ଦୁଃଖଦାୟକ ଘଟଣା। କୌଣସି ସେଟା ଡକ୍ଟର କହିଲେ ଯେ ଆମେ ଆମେ ତମକେ ମୁଇଁ ବୁଧବାର ଦିନେ ଡିସଚାର୍ଜ କରିଦେବି କହିଲେ। ହଁ, ସେନୁ ନି କଲେ, ଆଉ ସେନୁ ଆମର ବାବୁ କହିଲା ଯେ ଆଜ୍ଞା ଡିସଚାର୍ଜ ପରେ କରୁଛ ବୋଲିକିରି କହିଲା। ଆଉ ଦୁଇଥର କେତେ ସେ ତାଙ୍କର ଆସିଷ୍ଟାଣ୍ଟ କି କାଣା ନେଇଥି ସଙ୍କେ ସେମାନେ କହିଲେ, ଆଉ ସେ ଯେନ୍ ଇ ଡକ୍ଟର କେନ୍ ଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲନେ ଥିଲେ ଇ କେନେ ଯେ ମୁଇଁ ଜାଣିନି। ହେଲେ ସେନୁ ଇ ତାଙ୍କର ଆସିଷ୍ଟାଣ୍ଟ କହିଲେ ଯେ ଆଉ ତୁମର ଯୋଉ କାହିଁ ନା ତ ଜରୁରୀ ଅଛି, ହଁ ପାରଜୋଶୀ ଆଇଛନ୍ ଯାଅ କହିଲେ। ବେ ମୋର ଆସବାରକେ ଆଜ୍ଞା ମୋର ବାବୁକେ ପୁରା କଷି କଷି ଦୁଇ ଥାପଡ଼ ବଜେଇ ଦେଇଥିଲେ ଇ ପାରଜୋଶୀ, ଇଟା ସେ ଯେନ୍ ହେ ନର୍ସିଂହୋମ୍, ହଁ ସେ କାଉଣ୍ଟର ଠାନେ ସଭେ ସମସ୍ତେ କେତେନି କେତେ ଲୋକ ଦେଖୁଥିଲେ ସେ ଜାଗାନେ ପିଟି ପକାଲି।